ଗତ କିଛି ଦିନ ଧରି କୋଭିଡ୍ ପଜିଟିଭ୍ ସଂଖ୍ୟା ଆମ ରାଜ୍ୟରେ ବହୁତ ଦ୍ରୁତଗତିରେ ବଢ଼ି ଚାଲିଛି, ଆପଣ ଜାଣିଛନ୍ତି। ଏବଂ ମୋଷ୍ଟଲି ଛତିଶଗଡ଼ ବର୍ଡ଼ରରେ ଯେଉଁ ଡିଷ୍ଟ୍ରିକ୍ଟ ସବୁ ଅଛି, ସେଇ ଡିଷ୍ଟ୍ରିକ୍ଟରେ ପ୍ରଥମେ ବହୁତ ଅଧିକା କେସ୍ ହେଉଥିଲା, ବର୍ତ୍ତମାନ ମଧ୍ୟ ବଢ଼ୁଛି। କିନ୍ତୁ ବର୍ତ୍ତମାନ ଯେଉଁ ମେଜର୍ ଥ୍ରେଟ୍ ଅଛି, ଆମେ ଯାହା ଦେଖୁଛୁ, ୱେଷ୍ଟବେଙ୍ଗଲରେ ଯେଉଁ ଜେନେରାଲ ଇଲେକ୍ସନ୍ ଚାଲିଛି, ୱେଷ୍ଟବେଙ୍ଗଲରେ ବହୁତ ଅଧିକା ସଂଖ୍ୟାରେ ବର୍ତ୍ତମାନ କୋଭିଡ୍ ପଜିଟିଭ୍ କେସ୍ ଡିଟେକ୍ସନ୍ ହେଉଛି। ମୋର ଦେନ୍ 10,000 କେସେସ୍ ତାଙ୍କର ପ୍ରତିଦିନ ହେଉଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଗୋଟେ ନୂଆ ଷ୍ଟ୍ରେନ୍, ଯେଉଁଟା ଟ୍ରିପଲ୍ ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟ କହୁଛନ୍ତି କୋଭିଡ୍ର, ଯେଉଁଟାକି ବହୁତ ଭୟଙ୍କର ଭାଇରସ୍, ସେଇଟା ୱେଷ୍ଟବେଙ୍ଗଲରେ ଡିଟେକ୍ଟ ହୋଇଛି। ଏବଂ ସେଥିପାଇଁ ରାଜ୍ୟ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି, ୱେଷ୍ଟବେଙ୍ଗଲରୁ ଯେକୌଣସି ଲୋକ ଓଡ଼ିଶାକୁ ଆସିବେ ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ ରଖାଯିବ। ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାପାଳ ଏସ୍ପିମାନଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦିଆହେଇଛି। ୱେଷ୍ଟବେଙ୍ଗଲର ଯେତେ ବର୍ଡ଼ର ରାସ୍ତା ସବୁ ଅଛି, ସବୁ ରାସ୍ତାରେ ସେମାନେ ଚେକ୍ପୋଷ୍ଟ କରିବେ ଏବଂ କମ୍ପ୍ଲିଟଲି 100% ଚେକିଂ କରାଯିବ। ଯେଉଁମାନେ ପଶ୍ଚିମବଙ୍ଗରୁ ଆସୁଛନ୍ତି ସମସ୍ତଙ୍କୁ ଚେକିଂ କରାଯିବ, ଏବଂ ଯେଉଁମାନଙ୍କ ପାଖରେ 48 ଆୱାର୍ସ ଭିତରେ RT-PCR ନେଗେଟିଭ୍ ରିପୋର୍ଟ ବା 2 ଡୋଜ୍ ଭ୍ୟାକ୍ସିନ୍ ନେଇଥିବାର ରିପୋର୍ଟ ନଥିବ, ସମସ୍ତଙ୍କୁ ଆମେ ଆମର ଯେଉଁ କ୍ଲଷ୍ଟର TMC ଯେଉଁ ଅଛି, କ୍ଲଷ୍ଟର TMCରେ ତାଙ୍କୁ 14 ଦିନ ପାଇଁ ରଖାଯିବ ସରକାରଙ୍କ ତରଫରୁ। ବର୍ଡ଼ର ଏରିଆରେ କଲେକ୍ଟରମାନେ ଆକୋମୋଡେସନ୍ ଆରେଞ୍ଜ କରିଛନ୍ତି, ସେଠି 14 ଦିନ ପର୍ଯ୍ୟନ୍ତ ରଖାଯିବ ଏବଂ ସେମାନଙ୍କୁ ଖାଇବାକୁ ଦିଆଯିବ। ଏବଂ ଯେଉଁମାନେ ଚାହିଁବେ ସେମାନେ ପେଡ୍ କ୍ୱାରେଣ୍ଟାଇନ୍ରେ ମଧ୍ୟ ସେମାନେ ରହିପାରିବେ। ଯଦି ସେମାନେ ଚାହିଁବେ ସେମାନଙ୍କ ପାଇଁ ଲଜିଂ ହାଉସ୍ ଏବଂ ହୋଟେଲ ଆମେ ନିୟରେଷ୍ଟ ଟାଉନ୍ମାନଙ୍କରେ ମଧ୍ୟ ଆରେଞ୍ଜ କରିବୁ, ଏବଂ ସେଠି ସେମାନେ ପେମେଣ୍ଟ କରିକି ସେମାନେ ରହିପାରିବେ, କିନ୍ତୁ 14 ଦିନ ରଖାଯିବ। ତା ଛଡ଼ା ୱେଷ୍ଟବେଙ୍ଗଲରୁ ଯେଉଁ ଫ୍ଲାଇଟ୍ ସବୁ ଆସୁଛି ଭୁବନେଶ୍ୱରକୁ ଏବଂ ଝାରସୁଗୁଡ଼ାକୁ, ସେ ଫ୍ଲାଇଟ୍ରେ ମଧ୍ୟ ଯେଉଁମାନେ ଆସିବେ ସମସ୍ତଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ, ଇନଷ୍ଟିଚ୍ୟୁସନ୍ କ୍ୱାରେଣ୍ଟାଇନ୍ ବା ଗଭର୍ଣ୍ଣମେଣ୍ଟର କ୍ୱାରେଣ୍ଟାଇନ୍ ସେଣ୍ଟର ବା ପେମେଣ୍ଟ ବେସିସ୍ରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ସବୁ କରାହୋଇଛି ହୋଟେଲ୍ସ ବା ଲଜିଂରେ, ସେଠି ମଧ୍ୟ ସେମାନଙ୍କୁ ରଖାଯିବ। ସେମାନେ ହୋମ୍ କ୍ୱାରେଣ୍ଟାଇନ୍କୁ ଯାଇପାରିବେନି ବା ଘରକୁ ସେମାନେ ଯାଇପାରିବେନି। କେବଳ ଯେଉଁମାନଙ୍କର ନେଗେଟିଭ୍ ରିପୋର୍ଟ ଥିବ 48 ଆୱାର୍ସ ପୂର୍ବରୁ ବା 2 ଡୋଜ୍ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଥିବ ସେମାନଙ୍କର, ସେମାନେ କେବଳ ଘରକୁ ଯାଇପାରିବେ ଏବଂ ଘରେ ଯାଇକି କ୍ୱାରେଣ୍ଟାଇନ୍ରେ ରହିବେ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ନିଆହେଇଛି ଆମ ରାଜ୍ୟର ଜନସାଧାରଣଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ। ଏବଂ ଏ ଯେଉଁ ଭୟଙ୍କର ଯେଉଁ ମ୍ୟୁଟାଣ୍ଟ ଗୋଟେ ଡେଭଲପ୍ ହୋଇଛି, ଟ୍ରିପଲ୍ ମ୍ୟୁଟାଣ୍ଟ, ତାକୁ ୱେଷ୍ଟବେଙ୍ଗଲ ଯେମିତି ଆମ ଓଡ଼ିଶାରେ ଲାର୍ଜ ସ୍କେଲ୍ରେ ସ୍ପ୍ରେଡ୍ ନ ହୁଏ, ତାକୁ ଆଖି ଆଗରେ ରଖିକି ଆଜି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଏ ବିଷୟ ଜଣାଇ ଦିଆଯାଏ। ଆସନ୍ତାକାଲିଠାରୁ ଏଣ୍ଟାୟାର ୱେଷ୍ଟବେଙ୍ଗଲ ବର୍ଡ଼ରର ସବୁ ରାସ୍ତା, ଆମର ନ୍ୟାସନାଲ୍ ହାଇୱେ ହେଉ, ଷ୍ଟେଟ୍ ହାଇୱେ ହେଉ ଏବଂ ଛୋଟ ଛୋଟ ଯେଉଁ ପଞ୍ଚାୟତ ଲେବୁଲ୍ରେ ଯେଉଁ ରାସ୍ତା ସବୁ ଅଛି, ସବୁ ରାସ୍ତାକୁ କମ୍ପ୍ଲିଟଲି ଚେକ୍ପୋଷ୍ଟ କରିକି 100% ଚେକ୍ କରାଯିବ। ତେଣୁ ମୁଁ ରିକ୍ୱେଷ୍ଟ କରିବି ଜନସାଧାରଣ ଏଥିରେ ସମସ୍ତେ ସହଯୋଗ କରିବେ। ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ୱେଷ୍ଟବେଙ୍ଗଲ ବର୍ଡ଼ରରେ ଲାର୍ଜ ସ୍କେଲ୍ରେ ମାଇକ୍ ଆନାଉନ୍ସମେଣ୍ଟ କରିବେ ଏବଂ ଓଡ଼ିଶାର ଯେକୌଣସି ଜାଗାକୁ ଯଦି ୱେଷ୍ଟବେଙ୍ଗଲରୁ କୌଣସି ଲୋକ ଆସୁଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଏ କରାଯିବ ଭିଲେଜ୍ ଲେବୁଲ୍ରେ, ପଞ୍ଚାୟତ ଲେବୁଲ୍ରେ, ଏବଂ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ରେ ରଖାଯିବ। ତେଣୁ ଆସନ୍ତାକାଲିଠାରୁ ଏହା ଲାଗୁ ହେବ ଏବଂ କେବଳ ପଶ୍ଚିମବଙ୍ଗରେ ଯେଉଁମାନେ ଆସୁଛନ୍ତି ସେ ସମସ୍ତଙ୍କୁ 14 ଡେଜ୍ କ୍ୱାରେଣ୍ଟାଇନ୍ ମ୍ୟାଣ୍ଡେଟରୀ କରାହୋଇଛି। ଧନ୍ୟବାଦ।